ରାଜନୀତି ମଇଦାନରେ ସର୍ବକନିଷ୍ଠ ସରପଞ୍ଚ ପ୍ରାର୍ଥୀ କୃଷ୍ଣଚନ୍ଦ୍ର ସୁଆଁସିଆ। ଗଞ୍ଜାମ ଜିଲ୍ଲାର ଶେରଗଡ଼ ବ୍ଲକ ରାଜ୍ୟର ପୁରପଲ୍ଲୀରେ ରାଜନୈତିକ ମହଲ ବେଶ୍ ଚଳଚଞ୍ଚଳ। ଚଳିତ ବର୍ଷ କୋଭିଡ୍ କଟକଣା ପ୍ରଚାର ପ୍ରସାର ପାଇଁ ପ୍ରତିବନ୍ଧକ ସାଜିଥିବା ବେଳେ ଚାରିଆଡ଼େ ଶିକ୍ଷିତ ଗୋଷ୍ଠୀ ପ୍ରତ୍ୟକ୍ଷ ରାଜନୀତିକୁ ଆସିବା ଚର୍ଚ୍ଚାର ବିଷୟ ପାଲଟିଛି। ଯେପରିକି ଗଞ୍ଜାମ ଜିଲ୍ଲା ଶେରଗଡ଼ ବ୍ଲକ ଅନ୍ତର୍ଗତ ଗୋଠଗାଁ ଗ୍ରାମ ପଞ୍ଚାୟତରେ ସର୍ବକନିଷ୍ଠ ସରପଞ୍ଚ ପ୍ରାର୍ଥୀ କୃଷ୍ଣଚନ୍ଦ୍ର ସୁଆଁସିଆ ଚର୍ଚ୍ଚାର ବିଷୟ ପାଲଟିଛନ୍ତି। କୃଷ୍ଣଚନ୍ଦ୍ର ରାଜନୀତି ବିଜ୍ଞାନରେ ସ୍ନାତକୋତ୍ତର ଶିକ୍ଷା ପରିସମାପ୍ତି ପରେ ପରିବାରର ଆର୍ଥିକ ସମସ୍ୟା ପାଇଁ ବ୍ରହ୍ମପୁର ସ୍ଥିତ ଜିଓ କମ୍ପାନୀରେ କାର୍ଯ୍ୟ କରୁଥିଲେ। ତତ୍ସହିତ ବିଭିନ୍ନ ଅନୁଷ୍ଠାନ ସହ ଜଡ଼ିତ ରହି ଗାଁଠାରୁ ରାଜ୍ୟ ପର୍ଯ୍ୟନ୍ତ ବିଭିନ୍ନ କାର୍ଯ୍ୟକ୍ରମ ଓ ସେବା କାର୍ଯ୍ୟ ପାଇଁ ସର୍ବଦା ଉଚ୍ଚ ପ୍ରଶଂସା ପାଉଥିଲେ। କିନ୍ତୁ ପିଲାଟି ଦିନରୁ ସମାଜସେବା ପ୍ରତି ଥିବା ଦୁର୍ବଳତା ରାଜନୀତି କ୍ଷେତ୍ରକୁ ଟାଣି ଆଣିଥିଲା। ଜଣେ ପରୋପକାରୀ ଓ ମିଷ୍ଟଭାଷୀ ଯୁବକ ରାଜନୀତିରେ ପ୍ରବେଶ କରିବାକୁ ନେଇ ସାଧାରଣରେ ବେଶ୍ ସକାରାତ୍ମକ ପ୍ରଭାବ ପକାଇବା ପରିଲକ୍ଷିତ ହେଉଛି। ଏପରିକି ରାଜନୀତିରେ କୃଷ୍ଣଚନ୍ଦ୍ର ସମ୍ପୂର୍ଣ୍ଣ ନୂଆ ହୋଇଥିବା ସତ୍ତ୍ୱେ ବାକ୍ ଚତୁରତା ଓ ସେବା ମନୋଭାବନା ପଞ୍ଚାୟତବାସୀଙ୍କୁ ଆସ୍ଥାଭାଜନ ହେବା ସହଜ ହେଉଥିବା ଜଣାପଡ଼ିଛି। ତେବେ ଆଗାମୀ ଦିନରେ କୃଷ୍ଣଚନ୍ଦ୍ରଙ୍କ ରାଜନୈତିକ ଯାତ୍ରା ସଫଳ ହେବା ଜନସାଧାରଣ ଆଶା ବ୍ୟକ୍ତ କରିଛନ୍ତି। ଶେରଗଡ଼ ବ୍ୟୁରୋ ଇନପୁଟ ସହ ଓଡ଼ିଶା ପରିଚୟ।